ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝକାସ ଥିବେ, ମୁଁ ବି ପୁରା ଝକାସ ଅଛି ଆଜ୍ଞା। ହେଲେ ଆମର ସରକାର କ'ଣ ଗୋଟେ ଟି ବାହାର କରିଛନ୍ତି ପରା, ଆପଣମାନେ ଭାବୁଛନ୍ତି କି ଟି? ଆପଣ ଖାଲି ଖାଇବା କଥା ଭାବିଲେ ଆଉ ମୋ ଭଳିଆ ଆଉ ନାଇଁ। ଏଗୁଡ଼ା କ'ଣ ଟିମ୍ ଟାଇମ୍ ଟ୍ରାନ୍ସପରେନ୍ସି କ'ଣ ଗୋଟେ ଏମିତି କ'ଣ କ'ଣ ବାହାର କରୁଛନ୍ତି 5T ହେଁ, ଦୁର୍ନୀତି ମୁକ୍ତ କରିବା ପାଇଁ ଆମର ରାଜ୍ୟକୁ ଦେଶକୁ ହେଁ। ଲୋକମାନେ ତାଇଁରେ ଭାବୁଛନ୍ତି ଯେବେଠୁ ଆକା 5T ହେଇଯାଇଛି ସେବେଠୁ ଆକା ଦୁର୍ନୀତି ପୁରା ଛୁ ମାରିଦେଇଛି। ହେଲେ ଦୁର୍ନୀତି କ'ଣ ସତରେ ଯାଇଛି ନା ଅଛି, ଆପଣଙ୍କର କ'ଣ ମତାମତ ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିକି ଦେଖେଇଦେବେ, ମୁଁ ହେଲେ ଆପଣଙ୍କର କମେଣ୍ଟସ୍ ପଢ଼ିଦେବି। ହେଲେ ଏଇଠି ଗୋଟେ କଥା ମୁଁ ଆଜ୍ଞା କହୁଛି, ଏଇଠି କ'ଣ 5T କାମ କରିଛି ମାନେ କେତେ ଦୁର୍ନୀତି ମୁକ୍ତ ହେଇଛି, ଆପଣଙ୍କୁ ଆଜି ଗୋଟେ RTO ଅଫିସ୍ ନେଇକି ଯିବି ମୋ ସହିତ ଯିଏ ନା, ଚାଲନ୍ତୁ ଦେଖଉଛି ସେଠି କେମିତି ଚଳୁ କରୁଛନ୍ତି, କେତେ ଦୁର୍ନୀତି କରୁଛନ୍ତି ଆଉ ସେଠି 5T କେମିତି କାମ କରୁଛି, ଚାଲନ୍ତୁ। RTO କାର୍ଯ୍ୟାଳୟ ପାଲଟିଛି ଲୁଟେରାଙ୍କ ଆଡ୍ଡାସ୍ଥଳୀ, ଅଧିକାରୀଠୁ ପିଅନ ସମସ୍ତଙ୍କର ରହିଛି ଲିଙ୍କ, କଳାକୁ ଧଳା ଓ ଧଳାକୁ କଳା କରିବାରେ ଏମାନେ ମାହିର। ଲୁଟ୍ର ଆଡ୍ଡାସ୍ଥଳୀ ସାଜିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଲୁଟ୍ ପାଇଁ ଅଧିକାରୀଙ୍କଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସମସ୍ତଙ୍କର ଲିଙ୍କ ଥିବା ଆସିଛି ସାଂଘାତିକ ଅଭିଯୋଗ। କଳାକୁ ଧଳା ଧଳାକୁ କଳା କରିବାରେ ସମସ୍ତ ଅଧିକାରୀ ବେଶ ମାହିର, ଭେଜାଲ ସାର୍ଟିଫିକେଟ୍ ଦେବାରେ ବି ସବୁ ଯୋଜନା ଉପଲବ୍ଧ ରଖିଛନ୍ତି। ଯେଉଁ କାର୍ଯ୍ୟାଳୟ ଦିନେ ଭୂତ ଗାଡ଼ି କେଳେଙ୍କାରୀ ପାଇଁ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଆଜିକୁ ପୁଣି ଥରେ ସେହି କାର୍ଯ୍ୟାଳୟ ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଲୁଟିବାର ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଇଏ ହେଉଛି ଯାଜପୁରର RTO ଅଫିସ। ହେଲେ ଆପଣଙ୍କର ହେତୁ ଥିବ, ମୁଁ ଥରେ କହିଥିଲି ଏଇଠି ଯେଉଁ ଭୂତ ଗାଡ଼ି କେଳେଙ୍କାରୀ ବୁଝିପାରୁନାହାନ୍ତି କିଏ, ଏ ମୋ ଯେଉଁ ଗାଡ଼ିର କିଏ ହେଲେ ବାପା ମା ନଥିବେ ମାନେ କିଏ ହେଲେ ମାଲିକାନା ନଥିବେ ସେଇଠି ଯେଉଁ କେଳେଙ୍କାରୀ ଚାଲିଥିଲା, ଇଏ ସେଇ RTO ଅଫିସ କେତେ ବଦନାମ ହେଇଥିଲା ନା, ଏବେ ପୁରା ସୁନାମରେ ଅଛି। ଏଇଠି ଆକା ଆପଣ ଭାବୁଥିବେ ଏଇଠି ସୁନାମଟା କ'ଣ, RTO ଅଫିସ ମାନେ ସେଇଠି ଡ୍ରାଇଭିଂ ଟେଷ୍ଟ ହବାର, ଆଉ ଡ୍ରାଇଭିଂ ଟେଷ୍ଟ ଯେଉଁମାନେ ଏକା ଦବାକୁ ଆସୁଛନ୍ତି ତାହିଁରେ ସମସ୍ତଙ୍କୁ ସମ୍ମାନ କହିବାର, ତମେ ଏକା ଫେଲ ମାରିଯାଇଛ। ଆଇଓ ସମସ୍ତେ ଫେଲ ମାରିଯାଇଛନ୍ତି, କ'ଣ ପାଇଁ କହୁଛନ୍ତି ଆପଣ ବୁଝିପାରୁନାହାନ୍ତି କିଏ, ଫେଲ ମାରିଯାଇଥିଲେ ତାପରେ ଟେବୁଲ ତଳେ ବୁଝିପାରୁଛନ୍ତି ହଁ ଦେଇଦେଲେ ତାପରେ ତ ପୁରା ଲାଇସେନ୍ସ ମିଳିଯିବ, ଆଉ ଏମିତି କାରନାମା ଏମାନେ କରି କରି ଆସୁଥିଲେ, ଏବେ ପୁରା ବାଘ ହାବୁଡ଼ରେ ପଡ଼ିଯାଇଛନ୍ତି। କ'ଣ ବାଘ ହାବୁଡ଼ରେ ପଡ଼ିଛନ୍ତି, ଗୋଟେ ଟିଚରକୁ ଏମିତି ଆକା କହିଛନ୍ତି ତମେ ଆକା ଫେଲ ମାରିଯାଇଛ, ତମେ ସମସ୍ତଙ୍କୁ ଏମିତି ଭାଲୁ ଭାବିଲେ ହବ କିଏ, ଥରେ ଆକା ବାଘ ହାବୁଡ଼ରେ ପଡ଼ିବେ ନା, ଆଉ ସେମିତି ଆକା ଏ ଟିଚର ପୁରା ବାଘ ସାଜିକି ତାଙ୍କୁ ଦେଇଛନ୍ତି ଭଲ କରି, ପୁରା ଦେଇଦେଇଛନ୍ତି ହଁ, ପୁରା ସମସ୍ତଙ୍କୁ ଡାକିକି ମାନେ ଆମ ମିଡିଆ ଭାଇକୁ ଡାକିକି ପୁରା ଫୋକସ୍ ଲାଇଟ୍ ପକେଇ ଦେଇଛନ୍ତି, ପୁରା ନାମ ନେଇଯାଇଛନ୍ତି। ବଡ଼ଚଣା ବ୍ଲକ କୁନ୍ଦୁଳ ଗ୍ରାମର ଜୈନିକ ଶିକ୍ଷକ ବୀରବର ମହାରଣା ଦୁଇଚକିଆ ଲାଇସେନ୍ସ ପାଇଁ ମାର୍ଚ୍ଚ ମାସରେ ପରୀକ୍ଷା ଦେଇ ପାସ୍ କଲେ ବୋଲି RTO କର୍ମଚାରୀ କହିବା ସହ ଏକ ଅଫିସିଆଲ ରେଜିଷ୍ଟରରେ ଦସ୍ତଖତ ମଧ୍ୟ କରିଥିଲେ। ଏହା ସହ ମାସେରୁ ଦେଢ଼ ମାସ ଭିତରେ ଲାଇସେନ୍ସ ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ବୀରବର ମହାରଣାଙ୍କୁ ମିଳିନି ଲାଇସେନ୍ସ। ବର୍ତ୍ତମାନ ଏହାକୁ ନେଇ ପରିବହନ କାର୍ଯ୍ୟାଳୟର କର୍ମଚାରୀ କହିଥିଲେ ତୁମେ ଫେଲ୍ ହୋଇଛ, ତେଣୁ ତୁମେ କିଛି ଟଙ୍କା ଦେଲେ ପାସ୍ ହେବ ବୋଲି କହିଥିଲେ। ଆମେ ଏହି କଥା ଏଥିପାଇଁ କହୁଛୁ, ଜଣେ ଶିକ୍ଷକ ମାର୍ଚ୍ଚ ମାସରେ ପାସ୍ କଲେ ନଭେମ୍ବରରେ ଫେଲ୍ ହୋଇଯାଏ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସାଧାରଣ ଲୋକଙ୍କୁ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କିଭଳି ଚଞ୍ଚକତାର ସହ ଲୁଟ୍ କରୁଛି ତାହା ଆପଣ ଅନୁମାନ କରିପାରୁଥିବେ। ଏପଟେ ଦୁର୍ନୀତିର ଗନ୍ତାଘର ସାଜିଥିବା ଚଣ୍ଡିଖୋଲ ପରିବହନ କାର୍ଯ୍ୟାଳୟ ଦିନକୁ ଦିନ ଲୁଟ୍ର ଆଡ୍ଡା ସାଜିଛି ଏବଂ ସରକାରଙ୍କର 5T ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି ବରିଷ୍ଠ ଆଇନଜୀବୀ। RTO କାର୍ଯ୍ୟାଳୟ ହେଉଛି ଦଲାଲମାନଙ୍କର ଗୋଟେ ଆଡ୍ଡା ସ୍ଥଳ, ତାକୁ ସରକାର ଯେତେ ସେ 5T 6T 10T ଆଣିଲେ ମଧ୍ୟ ରୋକାଯାଇପାରିବ ନାହିଁ। ଯେଉଁ ଅଧିକାରୀମାନେ ପା ସେଠି ଆସୁଛନ୍ତି, ବିଭାଗୀୟ ମନ୍ତ୍ରୀ ସଚିବଙ୍କୁ ମୋଟା ଅଙ୍କର ଅର୍ଥ ଲାଞ୍ଚ ଦେଇକରି ସେ ଆସୁଛନ୍ତି, ଯେଉଁ ଲାଭଦାୟକ ଯେଉଁ RTO ପଦ ଅଛି ସେଠିକି ଆସୁଛନ୍ତି, ତେଣୁ ସେମାନେ ପଇସା କେଉଁ ବାଟେ ରୋଜଗାର କରୁଛନ୍ତି? ଦଲାଲମାନଙ୍କୁ ଧରିକି ଏଇ ଗାଡ଼ି ମାଲିକ, ଯେଉଁମାନେ ଡ୍ରାଇଭର, ଯେଉଁମାନେ ଡ୍ରାଇଭିଂ ଟେଷ୍ଟିଂ ଦେଉଛନ୍ତି, ଫିଟନେସ୍ ଗାଡ଼ିର କରିବା, ଏସବୁ ବାବଦରେ ଆଉ ଯେଉଁ ତ ରାସ୍ତାଘାଟରେ ଗାଡ଼ି ଚାଲୁଥିଲା ତ ମନ୍ଥଲି କରି ଚଳୁଛନ୍ତି। ଚଣ୍ଡିଖୋଲ RTO ହେବା ଦିନଠାରୁ ଦଲାଲମାନଙ୍କର ଗୋଟେ ପେଣ୍ଠ ଏଇଟା ଥିଲା, ମଝିରେ କିଛି ଆପଣ ଦେଖିଥିବେ ସବୁ ଯେଉଁ ଭୂତ ଗାଡ଼ି ଜବତ ହେଇଥିଲା, ଏବେ ବି ମଧ୍ୟ ସେ ଜାଲିଆତି କାମ ସେଠି ଚାଲିଛି। ପଇସା ନଦେଲେ ଏଠି କିଛି କାମ ହେଉନି, ସାଧାରଣ ଲୋକଟିଏ ତ ଡାଇରେକ୍ଟ ଯାଇକି କୌଣସି କାମ ସେଠି କରିପାରୁନି, ତେଣୁ ଲୋକମାନେ ଅଲଟିମେଟଲି ଲୋକମାନେ ସଫର ରହୁଛନ୍ତି। ହାଏ ହାଏ, ଦେଖିଲେ ନା ଆଜ୍ଞା କ'ଣ କହିଲେ, ଏହାଙ୍କ କଥାରୁ ଆକା ଜଣା ପଡ଼ିବାର ସମାନ ଏଠି ସମସ୍ତେ ଦୁର୍ନୀତିଗ୍ରସ୍ତ ହେ, ଏଇଠି ବଡ଼ ଆଜ୍ଞାଠୁ ଲଗେଇକି ସାନ ଆଜ୍ଞା ପର୍ଯ୍ୟନ୍ତ ମାନେ ସାନ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ପୁରା ମିଶିକି ପୁରା ଦେଶକୁ ଲୁଟି ଚାଲିଛନ୍ତି, ସମସ୍ତେ ହେଲେ ଦୁର୍ନୀତିରେ ପୁରା ସାମିଲ ଅଛନ୍ତି ହେଁ।
ଆଗରୁ ଆକା ବେଲେ ମୁଁ ଜାଣିଥିଲି ଉପରୁ ହେଲେ ପାଣିଟା ତଳକୁ ଗଡ଼ିବ ହେଲେ ସେଟାକୁ ମାଧ୍ୟାକର୍ଷଣ ଶକ୍ତି କହିବାର। ଏଇ ଯେଉଁ ତଳ ଆଡ଼ୁ ଉପରକୁ ଯାଉଛି କେଉଁ ପ୍ରକାର ଶକ୍ତି ମୋତେ ବେଲେ ଜଣାନାହିଁ, ଆପଣଙ୍କୁ ଜଣାଥିବ ଟିକେ କମେଣ୍ଟ ବକ୍ସରେ ଲେଖିଦେବେ। ହେଲେ ଏଇ ଯେଉଁ ସାର୍ କ'ଣ କହୁଛନ୍ତି ଚାଲନ୍ତୁ ତାଙ୍କଠୁ ଶୁଣିବା। ଲର୍ଣ୍ଣିଂ ପାଇଲା ପରେ ମୋତେ ଡିପୋଜିଟ୍ କରିବାକୁ ପଡ଼ିଲା 773 ଟଙ୍କା। 773 ଟଙ୍କା ଡିପୋଜିଟ୍ କଲି ଏବଂ ଡିପୋଜିଟ୍ ପରେ ମାର୍ଚ୍ଚ ତେର ତାରିଖରେ ମୋତେ ନେବାକୁ ପଡ଼ିଲା। ମୋତେ ମହାବିନାୟକରେ ଯାଇ ଟେଷ୍ଟ ଦେଲି, ସେଠି ଡ୍ରାଇଭିଂ ଟେଷ୍ଟ ପରେ ମୋତେ ପାସ୍ କରାଗଲା ବୋଲି ମୁଁ କହିଲେ ଏବଂ ଦସ୍ତଖତ କଲି। ମୋତେ ସେ ଯିଏ ଦସ୍ତଖତ କରୁଥିଲେ କହିଲେ ଯାହା ହଉ ଆପଣ ପାସ୍ କରିଗଲେ। ମୁଁ ତାପରେ ରିଟର୍ନ କଲି, ଏପର୍ଯ୍ୟନ୍ତ ଟିଲ୍ ନାଉ ମୁଁ ମୋର ଲାଇସେନ୍ସ ପାଇପାରୁନି। ବର୍ତ୍ତମାନ ବୁଝିଲାଠୁ ସେ କହୁଛନ୍ତି ନାହିଁ ଆପଣଙ୍କର ଆପଣ ପାସ୍ କରିନାହାନ୍ତି। ଆଜ୍ଞା, ଏଠି ଦୁର୍ନୀତି ପୁରା ଖଜୁରୀ ଗଛ। ହେଲେ କି ଗୁଣ ଗାଈ ଖଜୁରୀ ଗଛର, ଏଇଟା ପୁରା ମୂଳରୁ ପାହାଚ ପାହାଚ। ଆକା ଏଠି ସମସ୍ତେ ଆକା ଦୁର୍ନୀତିଗ୍ରସ୍ତ ହେଇଗଲେଣି। ଆପଣମାନେ ଜାଣିଥିବେ ଏଇଠି ବିନା ମାଲରେ କିଛି ହବାର ନାହିଁ। ସେ ଡ୍ରାଇଭିଂ ଲାଇସେନ୍ସ ହେଇଥାଉ, ଗାଡ଼ିର କାଗଜପତ୍ର ହେଇଥାଉ, କିଏ ହେଲେ ବିନା ପଇସା ଦେବାରେ ମିଳିଯାଇଛି ତାର ହେଲେ ବଡ଼ ଭାଗ୍ୟ। ହେ ଯେଉଁ ଲୋକମାନଙ୍କ କଥା ଆମେ ଶୁଣିକି ସବୁବେଳେ କହୁ, ଯେମିତିକି ବିନା ପଇସାରେ ଏଠି RTOରେ କିଛି କାମ ହୁଏନି, ସବୁ ଦୁର୍ନୀତି ଚାଲେ ଆକା, ଏଇଟା ଆକା ପୁରା ପ୍ରମାଣ ହେଇଗଲା, ପୁରା ପ୍ରମାଣ। କେବେ ମିଳିବ ଆବେଦନକାରୀଙ୍କୁ ଲାଇସେନ୍ସ, କେବେ ବଦଳିବ ସ୍ଥିତି, କେବେ ଲୁଟ୍ରୁ ବର୍ତ୍ତିବେ ସାଧାରଣ ଲୋକେ, କେବେ କାର୍ଯ୍ୟ କରିବ ସରକାରଙ୍କ 5T, କେବେ ନିଦ ଭାଙ୍ଗିବ ପରିବହନ ବିଭାଗ, କେବେ ହେବ ଲୁଟେରା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବା ବାକି ରହିଲା। ଆଉ କ'ଣ କହି, ଆପଣମାନଙ୍କର ଆଖି ସାମ୍ନାରେ ଏକା ଏଇଠି କିନ୍ତୁ ଚାଲିଛି ପାସ୍ ଫେଲ୍ ଡ୍ରାଇଭିଂ ଲାଇସେନ୍ସରେ ଆଉ F5T ରେ। ହଁ, ଆପଣ ନିଜେ ଆକା ଡିସାଇଡ୍ କରନ୍ତୁ F5T ଟା କେତେ ଦୁର୍ନୀତି ମୁକ୍ତ। 5T ରହିଲି ହେ, ନମସ୍କାର।